ଆମ ଦେଶରେ ସବୁ ସମୟରେ ସବୁ କାର୍ଯ୍ୟରେ ଜ୍ୟୋତିର୍ବିଦମାନଙ୍କର ଶାସ୍ତ୍ରର ସହଯୋଗ ନିଆଯାଏ। ଶାସ୍ତ୍ରରେ ବିଭିନ୍ନ ବିଷୟରେ କୁହାଯାଏ। ଗଛଲତା ସମ୍ପର୍କରେ ମଧ୍ୟ କୁହାଯାଇଛି ଏବଂ ଏହି ଗଛଲତା ଆମର ଧାର୍ମିକ ମଧ୍ୟ ଅନେକ ରହିଛି। ଯଦି ଗଛଲତା ଆମ ପରିପାର୍ଶ୍ୱରେ ଥାଏ ତେବେ ଏହା ଚମତ୍କାରୀ ଓ ଫଳପ୍ରଦ ହୋଇଥାଏ। ଶାସ୍ତ୍ରରେ କୁହାଯାଇଛି ଯଦି ଘର ସମ୍ମୁଖରେ ଅରଖ ଗଛ ରହିଥାଏ ତେବେ ଘର ପାଇଁ ଏହା ବହୁତ ଶୁଭ ହୋଇଥାଏ ଏବଂ ହିନ୍ଦୁ ଧର୍ମର ମାନ୍ୟତା ଅନୁସାରେ ଶିବଙ୍କୁ ଏହି ଅରଖ ଫୁଲ ପୂଜା ସମୟରେ ଚଢ଼ାଯାଏ। ଏହାଦ୍ୱାରା ଶିବଙ୍କର ଆପଣଙ୍କ ଉପରେ ବିଶେଷ ଦୃଷ୍ଟି ରହିଥାଏ। ଏହି ଗଛ ଘର ସମ୍ମୁଖରେ କିମ୍ବା ଘର ପାଖରେ ଥିଲେ ତାହାକୁ ଶୁଭ ବୋଲି ମନାଯାଏ। ଶାସ୍ତ୍ର ଅନୁସାରେ ଯେଉଁ ଘର ବାହାରେ ଥାଏ ଏହି ଗଛ କୌଣସି ନକାରାତ୍ମକ ସେହି ଘରେ ପ୍ରବେଶ କରିନଥାଏ। ଏହି ଅରଖ ଗଛ ଯେଉଁ ଘରେ ଥାଏ ସେହି ଘରକୁ କେହି କେବେ ଗୁଣି ଗାରେଣୀ କରି ହୁଏ ନାହିଁ ଏବଂ ସେହି ସବୁବେଳେ ସକାରାତ୍ମକ ହୋଇଥାଏ ଓ ସର୍ବଦା ଶୁଭ ହୋଇଥାଏ। ସବୁ ସମୟରେ ପବିତ୍ର ସୂଚନା ମିଳେ ଯାହାଫଳରେ କି ଘରେ ସୁଖ ସମୃଦ୍ଧି ବୃଦ୍ଧି ପାଇଥାଏ। ଶ୍ରାବଣ ମାସ ଆମ ଦେଶର ପ୍ରମୁଖ ମାସ ମଧ୍ୟରୁ ଅନ୍ୟତମ। ଏହି ମାସର ତାତ୍ପର୍ଯ୍ୟ ମଧ୍ୟ ବହୁତ ଅଧିକ ରହିଛି। ଏହି ମାସରେ ଆମ ଦେଶର ଲୋକ ମହାପ୍ରଭୁ ଶିବଙ୍କୁ ଖୁସି କରାଇବା ପାଇଁ ଶ୍ରାବଣ ମାସରେ ପଦଯାତ୍ରା କରିଥାନ୍ତି। ଏହି ପଦଯାତ୍ରା ଦ୍ୱାରା ମହାପ୍ରଭୁ ଶିବଙ୍କର ଆଶୀର୍ବାଦ ଭିକ୍ଷା କରିଥାନ୍ତି। ମହାପ୍ରଭୁଙ୍କ ଆଶୀର୍ବାଦ ଲାଭ କରିବା ପାଇଁ କେତେ କାଳରୁ ଏହି ସବୁ ପ୍ରଥା ଚାଲି ଆସିଛି। ଲୋକ ଦୂର ଦୂରାନ୍ତରୁ ଖାଲି ପାଦରେ ଜଳ କାନ୍ଧରେ ଆଣି ମହାପ୍ରଭୁଙ୍କ ମସ୍ତକରେ ଢାଳି ନିଜର ମନସ୍କାମନା ପୂର୍ଣ୍ଣ ପାଇଁ ମହାପ୍ରଭୁଙ୍କୁ ଡାକନ୍ତି।